ସମ୍ବଲପୁର ମା ସମଲେଶ୍ୱରୀଙ୍କର ମନ୍ଦିର ନେ ବନେ ଭିଡ଼ ଦେଖବାର ଲାଗି ମିଳୁଛେ ସକାଳୁ ଏଛେନ୍ ତକ ଯେ ଦେଖୁଛୁ ବେଲେ ଭିଡ଼ ନାଇଁ କମ୍ବାର ହଜାର ହଜାର ସଂଖ୍ୟକ ଲୋକେ ଆସୁଛନ୍। ଆର୍ ସକାଳେ ଯେନ୍ତା ଆମେ ପ୍ରତିକ୍ରିୟା ମାନେ ବି ନଉଥିଲୁ ଯେ ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟି କହୁଥିଲେ ଯେ ଇଥର ଭିଲ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା। ଦେଖିପାରୁଥିବେ ଯେ କେତେ ଦୂରୁ ଘଣ୍ଟା ଘଣ୍ଟା ଧରିକରି ଲାଇନ୍ ନେ ରହିବାର ପରେ ଭକ୍ତ ଶ୍ରଦ୍ଧାଳୁ ମାନେ ଯେନ୍ ଅଛନ୍ ମାନେ ମାଙ୍କର ଦର୍ଶନ କରୁଛନ୍। ଦେଖୁଥିବେ ବହୁତ ଦୂର ଦୂର ଜାଗାନୁ ସେମାନେ ଆସୁଛନ୍। ଆର୍ ଏଇ ସବୁକେ ଦୃଷ୍ଟିରେ ରଖିକରି ଜିଲ୍ଲା ପ୍ରଶାସନ ଆରୁ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଆରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଯେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି, ପାଣି ପାନୀୟ ଜଳ ତାର ସାଙ୍ଗେ ଭୋଗ ପ୍ରସାଦର ବି ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଏବେ ବି ଲାଇନ୍ରେ ଠିଆ ହୋଇଛନ୍, କିଛି ପ୍ରତିକ୍ରିୟା ନେମା। ଆଜି ମହାଲୟା ମାଙ୍କର ଦର୍ଶନ କରିବେ, କାଣ କହିବେ ଦିନ କେ ନେଇକରି? ଆଜ୍ଞା କେ ମୁଇଁ ରେଙ୍ଗାଲି ମାଙ୍କର ତ ମହତ୍ଵ ପୁରା ରହୁଛେ। ମା ଆମର ସଂସାର କେ ଚଳୁଛନ୍, ତାଙ୍କ ଲାଗି ଆମେ ଆଉ ଆର୍ ତାଙ୍କର ଦର୍ଶନ ନହେଲେ ଆମେ ଅଧୁରା ଆଉ। ଅଧା ଘଣ୍ଟା ହେଇଗଲାନ, ସୁବିଧା ଭଲ ଅଛେ, ଅସୁବିଧା କିଛି ନାଇଁ ନ। ଆର୍ କିଛି ସମୟ ସେଟା ତ ଆମର ଇଚ୍ଛା ଅଛି ନା, ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ସଂସାର ଭଲରେ ରହୁ ସେଟା କାମ। ନିହାତି ଦେଖୁଥିଲେ ଯେ ଭକ୍ତ ଶ୍ରଦ୍ଧାଳୁ ମାନେ ପୁରା ବନେ ଉଷ ତୁଷ୍ଣା କିଛି ଆସୁଛନ୍। ଆର୍ ବନେ ଘଣ୍ଟା ଘଣ୍ଟା ଧରିକରି ଲାଇନ୍ରେ ଛିଡ଼ା ହେଲା ଉତରୁ ସେମାନେ ମାଙ୍କର ନିକେ ପହଞ୍ଚିବେ ଆର୍ ମାଙ୍କର ଦର୍ଶନ କରିବେ। ଆଜ୍ଞା କେ? ଆଜ୍ଞା ଆମେ ସମ୍ବଲପୁର ରହୁଛୁ। ହଁ ମାଙ୍କୁ ଦର୍ଶନ କରମା, ମହାଲୟ ଅଛେ, ମାର ମହିମା ଅଛେ ଯେ ଆମେ ଏନେ ଆସିଛୁ, ଏ ଲାଇନ୍ରେ ଲାଗିକରି ଦର୍ଶନ ପାଇମୁ ଆର୍ ତାଙ୍କ ଦର୍ଶନ କରିକି ନିଜକୁ ଭାଗ୍ୟ ମାନେ ଭରି ଭାବୁ। ଦେଖିପାରୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁ ମାନେ ବନେ ଖୁସ ଅଛନ୍, ସମସ୍ତେ ଆସୁଛନ୍ ମାଙ୍କର ଦର୍ଶନ କରିବେ, କାହିଁ ଯେ ଆଜି ହଉଛେ ମହାଲୟ। ଆର୍ ଏଇ ଦିନକେ ବଛର ଟାକର ସମସ୍ତେ ଯୁଗି କରି ରହିଥିସନ୍ ଯେ କେବେ ମହାଲୟ ଆସ୍ବା ଆଉ ଦର୍ଶନ କରମୁ, କାହିଁ ଯେ କି ଆପଣ ଯେନ୍ତା କହୁଥିଲେ କୁହାଯାଏସି ଯେ ଏଇ ଦିନେ ଯଦି ମାଙ୍କର ମୁଖ ଦର୍ଶନ ଟିକେ କରୁଛୁ ବେଲେ ଗଙ୍ଗା ଦର୍ଶନ ସାଙ୍ଗେ ସେତାକେ ସମାନ କରାଯାଏସି। ଆଜ୍ଞା କାଣ କହିବେ, କେନ ଆସିଥିଲେ ଆପଣ? ଆମେ ସମ୍ବଲପୁର ମାନ୍ତିପଡ଼ାରୁ ଆସିଛୁ, ଆଜି ଇଟା ପ୍ରାୟ ଦୁଇ ଅଢେଇ ବଜେ ଆମେ ଲାଇନ୍ ମିଳୁଛୁ ଆଉ ମାଙ୍କର ଦର୍ଶନ କରିବା ଲାଗି ଆସିଛୁ। ହଁ ଆଜି ଭଲ ଲାଗୁଛେ, ବହୁତ ଭିଡ଼ ହେଇଛନ୍, ଆଜି ଆମର ସୀମା ବାହାରେ ଭିଡ଼ ଅଛନ୍, ସେଥିରେ ବହୁତ ଖୁସି ଲାଗୁଛେ। ଦାଦା ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ପ୍ରତିକ୍ରିୟା, ଯେନ୍ମାନେ କି ଘଣ୍ଟା ଘଣ୍ଟା ଧରିକରି ଇନେ ଲାଇନ୍ରେ ଲାଗିଛନ୍ ଆର୍ ମାଙ୍କୁ ଦର୍ଶନ କରିବେ। ଆର୍ ଯେନ୍ମାନେ ଟିକେ ମାଙ୍କର ପାସ୍କେ ପାସ୍କେ ପହଞ୍ଚି ଆଇଲେନ ସେମାନଙ୍କର ଉଷ ତୁଷ୍ଣାକି ଆର୍ ଖୁସି କହିଲେ ନା ସରେ, କାହିଁଯେ କି ବନେ ଘଣ୍ଟା ଧରିକରି ସେମାନେ ଲାଇନ୍ରେ ଥିଲା ଉତାରୁ ଫେର ଆଇବେ ଆଉ ମାଙ୍କର ଆଜି ଟିକେ ଧବଲମୁଖୀ ବେଶ ଦର୍ଶନ କରିବେ। ଆର୍ ଇ ଧବଲମୁଖୀ ବେଶ ଦର୍ଶନ କଲେ ସବୁ ପାପ ରୋଗ ଦୁଃଖ ସବୁ ହରଣ ହେଇଯିବାର ସାଙ୍ଗେ ପୁରା ଗଙ୍ଗା ଦର୍ଶନ ର ପୁଣ୍ୟ ମିଳିଛି କୁହାଯାଇଛି। ସେଥିଲାଗି ଦେଖିପାରୁଥିବେ ଯେ ସମସ୍ତେ ଶୁଭଶ୍ରୀ ବାରିକ ଯାହା ସୂଚନା ଦେଉଥିଲେ ଆଜ ପବିତ୍ର ମହାଳୟ ହେଥିଲାଗି ଭକତଙ୍କର ଭିଡ଼େ ବହୁତଟେ ଉତ୍ସବ ସ୍ନାକି ଦେଖିବାକୁ ମିଳୁଛେ। ଆଇବା କାଲିଠାନୁ ମାଙ୍କର ନବଦିନାତ୍ମକ ପୂଜା ମୂଲ ହେବା, ମା ନଅ ଦିନେ ନଅଟା ବେଶେ ଭକତଙ୍କୁ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ଆପଣଙ୍କର ସୂଚନା ଲାଗି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।